କ'ଣ, ଋତୁସ୍ରାବ କ'ଣ? ଋତୁସ୍ରାବ ମାନେ ହେଲା ଯେ ଆମର ଫିମେଲର ଗୋଟେ ଲାଇଫ୍ ସାଇକେଲରେ ମନ୍ଥଲି ମାନେ 25 to 35 days ଭିତରେ ଆମକୁ ଗୋଟେ ବ୍ଲିଡିଂ ହୁଏ। ଏଇ ବ୍ଲିଡିଂଟା ବହୁତ ମନରେ ଥାଏ ଯେ ଖରାପ ବ୍ଲଡ୍ ଆମ ବଡିରେ ରହିଯାଇଛି, ସେଇଟା ବାହାରୁଛି, ସେଇଟା ବିଲକୁଲ ନୁହଁ। ଆପଣଙ୍କୁ ଲାଗୁଛି ଆପଣଙ୍କ ସମୟ ଆଉ ଏବେ ସେ ସଙ୍କୋଚ କମିଛି ନା ଲୋକ ଆହୁରି ଅଧିକ ସଙ୍କୋଚିତ ହୋଇଯାଇଛନ୍ତି? ସମୟ ଅନୁସାରେ ଲୋକମାନେ ବା ଝିଅମାନେ ସେତିକି ଆୱାର ହେଇଗଲେଣି, ସେଇ ସମୟରେ କମ୍ପ୍ଲିଟଲି ମାନେ ନର୍ମାଲ ଦିନ ଅପେକ୍ଷା ସେଇ ସମୟରେ ବେଶୀ ହାଇଜିନ୍ ମେଣ୍ଟେନ୍ କରିବାର ଅଛି, ବାରମ୍ବାର ସେ ଜାଗା ସଫା କରିବାର ଅଛି। ତ ଏଇଟା ଗୋଟେ ଆମ ପାଇଁ ଏଚିଭମେଣ୍ଟ ଯେ ଆମର ଗୋଟେ ଡେ ସେଲିବ୍ରେସନ ହେଲା ଯେ ଆମେ ତାକୁ ମାନେ ସମସ୍ତଙ୍କ ସାମ୍ନାରେ ଆମେ ତାକୁ ଗୋଟେ ସେଲିବ୍ରେସନ କରୁଛୁ ଯେ ୟେସ୍ ଆଇ ଆମ୍ ବ୍ଲିଡିଂ। ଦେଖନ୍ତୁ ମାନସୀ ପ୍ରେସ୍କ୍ରିପ୍ସନ୍ରେ ଆଜି ଦିନ 3:30।